ଲୋକମାନେ ବର୍ତ୍ତମାନ କରୋନା ସମୟ ଏବଂ ଲୋକମାନଙ୍କୁ ମେଡିସିନ୍ ପହଞ୍ଚା ଯାଉଛି। ଏଠି ଗୋଟେ ଘଟଣା ସାମ୍ନାକୁ ଆସୁଛି ଯେଉଁଠିକି ଫେକ୍ ମେଡିସିନ୍, ଛୋଟ କଥା ନୁହେଁ, ଭେଜାଲ ମେଡିସିନ୍ ମାର୍କେଟକୁ ଛଡ଼ା ଯାଉଛି। ରିପୋର୍ଟ ସାମ୍ନାକୁ ଆସୁଛି, ତଥ୍ୟ ପୁରାପୁରି ସ୍ପଷ୍ଟ ହେଉଛି ଯେ କେଉଁମାନେ ସାମିଲ ଅଛନ୍ତି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହେଲା ଗ୍ରହଣ କରାଯାଉନି। କେମିତି ଦେଖୁଛନ୍ତି ଯେ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ଏପଟେ ଡ୍ରଗ୍ସ କଣ୍ଟ୍ରୋଲର, ଏବଂ 9 ଦିନ ବିତିଲାଣି ଗୋଟେ ଘଟଣାକୁ କାର୍ଯ୍ୟାନୁଷ୍ଠାନ ଶୂନ। ଦେଖନ୍ତୁ ବିକାଶ ବାବୁ, ମୁଁ ଏ କଥାରେ ଆଦୌ ଆଶ୍ଚର୍ଯ୍ୟ ହେଉନାହିଁ। ଏଇଥିପାଇଁ ଆଶ୍ଚର୍ଯ୍ୟ ହେଉନାହିଁ, ୟା ପୂର୍ବରୁ ଆପଣ ଆଉ ଟିକେ ଆଗରୁ କହୁଥିଲେ ଯେ ଦୁର୍ଯ୍ୟୋଧନ ମାଝୀଙ୍କ ସମୟରେ ମଧ୍ୟ ଏଇଭଳି କେଳେଙ୍କାରୀ ହୋଇଥିଲା। ସେହି ସମୟରେ ତା ପରେ ପରେ ଦେଖିବେ ଯଦି ଆପଣ, ଓଡ଼ିଶାରେ ଗୋଟେ ହେଲ୍ଥ ସିଷ୍ଟମ ଡେଭଲପମେଣ୍ଟ ପ୍ରୋଜେକ୍ଟ ମଧ୍ୟ ଚାଲିଥିଲା ଏବଂ ସେଥିରେ କେତେ କିଳା କେଳେଙ୍କାରୀ ହୋଇଥିଲା ସେ ମଧ୍ୟ ଆପଣମାନେ ଜାଣିଛନ୍ତି। ଏବଂ ଏଇ ନିକଟରେ ଯେତେବେଳେ ପ୍ରଥମ ଲହର ସମୟରେ କରୋନାର ମାସ୍କକୁ ନେଇକି ବା ସାନିଟାଇଜରକୁ ନେଇକି ବା ପିପି କିଟ୍କୁ ନେଇକି ଯେତେବେଳେ ମୁଁ ପ୍ରଶ୍ନ ଉଠାଇଥିଲି ଏବଂ ସିଧାସଳଖ ଭାବରେ ମୁଁ କହିଥିଲି ଏବଂ ଡକ୍ୟୁମେଣ୍ଟାରୀ ଏଭିଡେନ୍ସ ଦେଖାଇଥିଲି ଯେ କେଉଁ କେଉଁ ଜାଗାରେ କେଳେଙ୍କାରୀ ବା ଦୁର୍ନୀତି ହୋଇଛି ଏବଂ ତାକୁ ଯେଉଁ ଭଳି ଭାବରେ ସରକାର ତାକୁ ଚାପି ଦେଲେ ଏବଂ ଏପରିକି ଯେଉଁ କ୍ଲିନ୍ ସିଟ୍ ମଧ୍ୟ ଦେଲେ ଭିଜିଲାନ୍ସ ଡିପାର୍ଟମେଣ୍ଟ, ସେହି ସବୁ କଥାକୁ ଦେଖିଲେ ମୋତେ ଏବେର ଔଷଧ କେଳେଙ୍କାରୀକୁ ନେଇକି ଯେଉଁ କଥା ଆପଣ କହୁଛନ୍ତି, 9 ଦିନ ବିତିଗଲାଣି କିନ୍ତୁ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ନିଆଯାଉ ନାହିଁ, ଏଇ କଥାରେ ମୁଁ ଆଦୌ ବିଚଳିତ ନୁହେଁ। ଆପଣଙ୍କ ରିଆକ୍ସନ ଦେଲେ, ଆମ ସହିତ ବରିଷ୍ଠ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଅଛନ୍ତି। ସୁତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ପୁରା ଘଟଣା ଆପଣ ଜାଣିଥିବେ କିଭଳି ଭାବେ କଟକରୁ ରୋଗୀ ଏବଂ ଲୋକଙ୍କ ଜୀବନ ସହିତ ଖେଳ ହେଉଛି, ଭେଜାଲ ମେଡିସିନ ବାହାରୁଛି। ମୁଖ୍ୟ କାର୍ପୋରେଟ ଜାର ଯିଏ ନାଁ ସାମ୍ନାକୁ ଆସୁଛି, 9 ଦିନ ବିତିଲାଣି, ଆଇନ ବ୍ୟବସ୍ଥାରେ କେଉଁଠି ଢିଲା ରହୁଛି, କିମ୍ବା ଆପଣଙ୍କ ଆକଳନ କ'ଣ କହୁଛି ଯେ ଗିରଫ ହେବା ପାଇଁ କେତେ ସମୟ ନେବେ ଏମାନେ? ସବୁ ତ ତଥ୍ୟ ସାମ୍ନାରେ ଅଛନ୍ତି, ପୁଣି କେତେ ସମୟ ନେବା ପାଇଁ କି ଏଠି ଲେଟ୍ କାହିଁକି ହେଉଛି, କ'ଣ ଲାଗୁଛି ଆପଣଙ୍କର, କିଛି ଗୋଟେ ଭିତରେ ରହୁଛି କି ଲାକୁନା? ଦେଖନ୍ତୁ, ଆଇନ ବ୍ୟବସ୍ଥାରେ କୌଣସି ତ୍ରୁଟି ନାହିଁ। ଆଇନ ବହୁତ ସାର୍ପ ଭାବରେ କହୁଛି, ଆପଣ ଦେଖନ୍ତୁ ଡିଡି ଆକ୍ଟ, ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଆକ୍ଟ ଅନୁସାରେ 17A & 17B ଅନୁସାରେ ଯିଏ ଏ କାଟାଗୋରିଜ ଅର୍ଥାତ୍ ସ୍ପୋରିୟସ୍ ଡ୍ରଗ୍ ବା ସବଷ୍ଟାଣ୍ଡାର୍ଡ ଡ୍ରଗ୍ ମାନୁଫ୍ୟାକ୍ଚରିଂ କରିବ, ଡିଷ୍ଟ୍ରିବ୍ୟୁସନ୍ କରିବ, ସେଲ୍ କରିବ, ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 5 ବର୍ଷର କାରାଦଣ୍ଡ, 10 ଲକ୍ଷରୁ 20 ଲକ୍ଷ ପର୍ଯ୍ୟନ୍ତ ଜୋରିମାନାର ବ୍ୟବସ୍ଥା ଅଛି। ଏ ସମ୍ପୂର୍ଣ୍ଣ ବ୍ୟବସ୍ଥା ସ୍ଥାୟୀ ମଧ୍ୟ, ଯେହେତୁ ଆମର ସରକାର ହେଉଛି ସ୍ଥାଣୁ ଏବଂ ଏମାନେ କୌଣସି ଆକ୍ସନ ନେଲା ପୂର୍ବରୁ ଭାବୁଛନ୍ତି କାଳେ ଆଙ୍କ ଉପରକୁ ଛିଟକେ ଆସିବ କି, ସୋ ଆକୁ ଡରିକିରି ଏମାନେ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଭୟ କରୁଛନ୍ତି। ଏବଂ ଯେଉଁ କ୍ରାଇମ୍ ବ୍ରାଞ୍ଚ ଇନ୍ଭେଷ୍ଟିଗେସନ କଥା ଆସୁଛି, କ୍ରାଇମ୍ ବ୍ରାଞ୍ଚ ଇନ୍ଭେଷ୍ଟିଗେସନ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କର ମତରୁ ଦୂରେଇ ଯିବା ପାଇଁ ଏ ଗୋଟା ପଲିସ। ଆପଣ ଦେଖନ୍ତୁ ଏଥିରେ ଇଣ୍ଟର ଷ୍ଟେଟ୍ ମାଫିଆ ମାନେ ସମ୍ପୃକ୍ତ ଅଛନ୍ତି, ଆ ପାଇଁ CBI ଇନକ୍ୱାରି କରିବାଟା ହିଁ ହେଉଛି ଆର ପ୍ରଥମରୁ ସରକାର ଚିନ୍ତା କରିବାର ଥିଲା ଯେ CBI ଇନକ୍ୱାରି ହେଇଥିଲେ ଯେଉଁମାନେ ମାନୁଫ୍ୟାକ୍ଚରିଂରେ ଅଛନ୍ତି, ଯେଉଁମାନେ ଡିଷ୍ଟ୍ରିବ୍ୟୁସନ୍ରେ ଅଛନ୍ତି, ଯେଉଁମାନେ ସେଲ୍ରେ ଅଛନ୍ତି, ଏବଂ ଯେଉଁମାନେ ଆପଣଙ୍କର ହିମାଚଳ ପ୍ରଦେଶରୁ ଆରମ୍ଭ କରି ମହାରାଷ୍ଟ୍ର ଭୋପାଳ ଦେଇକରି ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଛି ଯେଉଁ ଚେର, ତାକୁ ଧରାଯାଇପାରିଥାନ୍ତା ଏବଂ ତାଙ୍କ ଅଗେନେଷ୍ଟରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିଥାନ୍ତା। ଆଜ୍ଞା, ଏଠି ମଧୁଚନ୍ଦ୍ରିକା ଆପଣ ଯଦି ଦେଖିବେ, ଡ୍ରଗ୍ କଣ୍ଟ୍ରୋଲର କୁହନ୍ତୁ, ଯେଉଁ ଡ୍ରଗ୍ ଇନ୍ସପେକ୍ଟର ଅଛନ୍ତି ଆମର ଜିଲ୍ଲାମାନଙ୍କରେ, ସେମାନେ ସବୁ ସେ ଯେଉଁ କେମିଷ୍ଟ କାଉଣ୍ଟର ଅଛି ବା ଔଷଧ ଦୋକାନ ଅଛି, ତାଙ୍କ ସହିତ ଆଙ୍କର ଗୋଟେ ପ୍ରକାର ଅଲଗା ପ୍ରକାର ରିଲେସନ। ଏ ରିଲେସନ କଥା ପବ୍ଲିକ ଡୋମେନ୍ରେ ଡିସ୍କ୍ଲୋଜ୍ କରିବାଟା ଠିକ୍ ନୁହେଁ ମୁଁ ଭାବୁଛି।